ନୂଆପୁର ସରପଞ୍ଚଙ୍କୁ ଆକ୍ରମଣ ଘଟଣାରେ ଆଜି ଗୋପାଳପୁର ଫାଣ୍ଡି ଘେରାଉ କରିଛନ୍ତି ଜନସାଧାରଣ ଦାବି ଶାସକ ଦଳର ଜିଲ୍ଲା ପରିଷଦଙ୍କ ଇଙ୍ଗିତରେ ହେଇଥିଲା ଆକ୍ରମଣ ଏବଂ ତାଙ୍କୁ ପୁଲିସ୍ ପ୍ରଶାସନ ଧରିବା ବଦଳରେ ଘଣ୍ଟ ଗୋଡ଼ାଉଛି ସିଧାସଳଖ ଆଲୋଚନା କରିବା ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି ଆଜ୍ଞା କ'ଣ ଦାବି ନେଇକି ଆପଣ ଥାନା ଆଗରେ ଧାରଣାରେ ବସିଛନ୍ତି କ'ଣ ଦାବି ରଖିଛନ୍ତି ଆମେ ଦାବି ରଖିଛୁ ନୂଆପୁର ସରପଞ୍ଚର ଯେଉଁ ହଣା ହେଇଛି ତାର କାନ ପାଖରୁ ବେକ ପାଖରୁ ଯେଉଁ ଲୋକ ଶାସକ ଦଳର জিলা পৰিষদ তাওঁ তাৰ যোটি দাবী আমাৰ তুমি গিৰাফ কৰাহে যদি গিৰাফ নকৰিৰ্দিষ্ট কালি আমি ফাণ্ডিৰে বসবা আজি কোন দাবী নেকি আপোনাৰ নেতৃত্ব আন্দোলনক ব্য়াক কৰ্তৱৰে আন্দোলন কণ যথাৰ্থতা ৰখাৰা ওড়িশাৰে বিচেষ কৰি এই গোপালপুৰ অঞ্চলৰে আইন শৃংখলা বিপৰ্যস্ত হৈ এই নূৱপুৰৰ যি সৰপঞ্চ অ যি আক্ৰমণ কৰীৱন মাৰিদেৱা উদ্দেশ্যৰে বৰ্তমান সুদ্ধা সি ভুৱনৰ ঘৰৈ হস্পিটালে চিকিৎসিত হ'ব তেওঁৰ জীৱন সকল অ য' মানে দোষী মানে ଦୋଷ କରିଥିଲେ ତାଙ୍କୁ ପୁଲିସ୍ ଆରେଷ୍ଟ କରୁନାହିଁ ସେମାନଙ୍କୁ ଆରେଷ୍ଟ କରିବା ଏଠି ଫାଣ୍ଡି ଅଫିସର ଯେତେବେଳେ ଏଫ୍ଆଇଆର୍ ଦେବାକୁ ସାଧାରଣ ଜନତା ଆସୁଛନ୍ତି ତାଙ୍କର ଏଫ୍ଆଇଆର୍ ରଖୁନାହାନ୍ତି ଏଠି ଚୋରା ମଦ ବାଲେଶ୍ୱର ଯେଉଁ ପୁରୁଣା ବାଲେଶ୍ୱରରୁ ମଦ ସୋର ସିମୁଳିଆ ବାହାନ ଗାଁକୁ ଆସେ ଏଇ ରାସ୍ତାରେ ଫାଣ୍ଡି ଆଗ ଦେଇ ଶହ ଶହ ସଂଖ୍ୟାରେ ଗାଡ଼ି ଯାଏ ଏ ଗାଡ଼ି କି ଚୋରା ଗାଡ଼ି ମାନେ ପୁଲିସ୍ ବନ୍ଦ କରୁନାହିଁ ବେଆଇନ ଗୁରୁ ଚାଳନ ହେଉଛି ବିଶେଷ କରି ମୁଁ ଯେଉଁ ପ୍ରଥମେ କହୁଥିଲି ନୂଆପୁର ଯେଉଁ ସରପଞ୍ଚ ଅଛନ୍ତି ଅଟଳ ଭାଇ ତାଙ୍କର ଯେଉଁ ଆକ୍ରମଣକାରୀ ତାଙ୍କୁ ଗିରଫ ଆକ୍ରମଣ ପଛରେ ଆପଣ ସିଧା ସିଧା ନିଶାନା କରୁଛନ୍ତି ଶାସକ ଦଳର ଜିଲ୍ଲା ପରିଷଦଙ୍କୁ ବାସ୍ତବରେ ସେମାନେ ତାଙ୍କ ନାଁରେ ଯେଉଁ ଅଭିଯୋଗ ଆଣୁଛନ୍ତି ତାକୁ ପୁଲିସ୍ ପ୍ରଶାସନ କେତେ ଗୁରୁତ୍ୱର ସହକାରେ ନେଉଛି ଦେଖ ପୋଲିସ ପ୍ରଶାସନ ଗୁରୁତ୍ୱରେ ନେଉନାହିଁ ସେମାନେ ଏଇ ରାସ୍ତାରେ ଯାଉଛନ୍ତି ଯେଉଁମାନଙ୍କ ନାଁରେ ଏଫ୍ଆଇଆର୍ ଅଛି ଆମର ଲୋକମାନେ ତାଙ୍କୁ ଦେଖିକି फोन कला परे गुरुतर नहुनाई से कोदी ना जाऊ नाते से माने अन्य आछन त मिछरे कहो जो ये पुलिस जो सरकारी दलरो जो गुंडा मानकु जेडी जो जिल्ला परिषदको প্রচত ভাবে সুরক্ষা দেওয়ার সাধারণ লোকটি ায় পাইব তো দূরের কথা এটি সরপঞ্চ যে নির্বাচিত হই তা মিলুনা আজকে সাত দিনের উর্ধ্ব হল চার তারিখ দিন গন্ডগোল হয়েছিল আজকে নির্বাচিত সরপঞ্জু মিলু না যেতবে নির্বাচিত প্রতিনিধি অনেক সেই তবে সাধারণ লোককে কিভাবে ভাবে মিল ইয়ে প্রশ্ন নিশ্চিত ভাবে সৃষ্টি হয়েছে আজ্ঞা কো দাবি নেই আপন মানে সমস্ত আসছেন যেভাবে দাবি রক্ষি ইয়ে দাবিকে পুলিশ প্রশাসন ক হ্যাঁ গোপালপুর ফাঁডি এরিয়ায় বিপর্যস্ত আইন শৃঙ্খলা এ বাবদে আমি গত কিছুদিন পূর্ব মহোদয় এসপি মহোদয় এক লিখিত অভিযোগ দিয়েছিল যে এ বাবদে সে নিশ্চিত ভাবে দৃষ্টি দেবে যে গোপালপুর অঞ্চলের নির্বাচিত প্রতিনিধি মরণান্তক আক্রমণ দেশি মদর ব্যাপক কারবার ଚୁରା ଗୁରୁ ଚାଲାଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଅବସ୍ଥାରେ ପହଞ୍ଚି ଯେ ସାଧାରଣ ଲୋକ ଗୋଟିଏ ଘରୁ ବାହାରିବା କଷ୍ଟ ହେଇପଡ଼ୁଛି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ଆପଣ ମଧ୍ୟ ପୂର୍ବତନ ବିଧାୟକ ଥିଲେ ଆପଣଙ୍କ ସମୟରେ ଇଏ ଭଳି ଯେ ଗଣ୍ଡାଗର୍ଦ୍ଦି ଇଏ ମାଡ଼ ଏମିତି ଚାଲିଥିଲା ନା ଏବେ ଏମିତି ଶାସକ ଦଳର ଇ କାର୍ଯ୍ୟକ୍ରମ ଶୁଣନ୍ତୁ ସେତେବେଳେ କ'ଣ ଥିଲା ସେଟା କହିବା ବାହୁଲ୍ୟ ମାତ୍ର ତେଣୁ ମୁଁ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ ଯେଉଁ ନିର୍ବାଚିତ ପ୍ରତିନିଧି ପଞ୍ଚାୟତରାଜର ଯେଉଁ ସରପଞ୍ଚ ହେଲେ ପଞ୍ଚାୟତର ମୂଳପିଣ୍ଡ ସେ ମୁଖ୍ୟ ତେଣୁ ପଞ୍ଚାୟତରେ ଯେଉଁ ସରପଞ୍ଚ ସେ ନିର୍ଦ୍ଦଳୀୟ ସେ କୌଣସି ଦଳୀୟ ବ୍ୟକ୍ତି ନୁହନ୍ତି ତେଣୁ ତାଙ୍କ ଉପରେ ଯେ ଜିଲ୍ଲା ପରିଷଦଙ୍କର ଯେଉଁ ତାଙ୍କର ପ୍ରଚ୍ଛଦ ପଟରେ ରହି ଯେଉଁ ଆକ୍ରମଣ ଏବଂ ମରଣାନ୍ତକ ଆକ୍ରମଣ ସେଟା କେବେ ଜନସାଧାରଣ ତାକୁ ହଜମ କରିପାରୁନାହାନ୍ତି ସେ ଆଜି হস্পিটালে এপৰ্যন্ত অত আঠ দিন হৈ গ'ল এপৰ্যন্ত ৰভৰি হ' নাই তু যে দিন পৰ্যন্ত তাৰ য' কল্পিট আশা পি মানে যা না এফ আই আৰ দিয়া যায় তুমি এৰেষ্ট কৰা যায় নাই କେବଳ ଜଣକୁ ଆରେଷ୍ଟ କରିଦେଲେ ସରିଯିବ ନାହିଁ ଜଣଙ୍କୁ ଗିରଫ କଲେ ସରିବ ନାହିଁ ବରଂ ସମସ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ ଏବଂ ଜନସାଧାରଣମାନେ ଏଥିରେ ସାମିଲ ହୋଇଛନ୍ତି ଦାବି କରୁଛନ୍ତି ଶାସକ ଦଳର ଗୁଣ୍ଡାଗର୍ଦ୍ଦି ଚାଲିଛି ତାଙ୍କୁ ସୁରକ୍ଷା ଦେଉଛି ପୁଲିସ୍ ପ୍ରଶାସନ କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ଅଭିଯୋଗ ରହିଛି ତାଙ୍କୁ ପୁଲିସ୍ ପ୍ରଶାସନ ଶୁଣୁନାହିଁ ସେଥିପାଇଁ ଶାସକ ଦଳ ବିରୁଦ୍ଧରେ ଥାନା ଆଗରେ ଘେରାଉ କରିଛନ୍ତି ଅଞ୍ଚଳବାସୀ ତେବେ ସରକାର ଏ ବିଷୟରେ କ'ଣ ଚିନ୍ତା आगामी दिन अञ्चलवासी कम पदक्षेप अपेक्षा बालेश्वर जिल्ला स्वरूप अर्गस न्यूज